ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ରାଜପ୍ରାସାଦ। ବର୍ତ୍ତମାନ ଏହା ହେମଗିରି ବ୍ଲକ। ହେମଗିରି ବ୍ଲକ NAC ନୁହେଁ, ଏହା ଏକ ପଞ୍ଚାୟତ, କିନ୍ତୁ ଅତୀତର ରାଜପ୍ରାସାଦର ସ୍ମୃତି ପର୍ଯ୍ୟନ୍ତ ରହିଛି। ଚାରିପଟେ ଉଚ୍ଚ ଉଚ୍ଚ ପାଚେରୀ ଘେରା ଯାଇଛି। ଭିତରେ ରାଜଉଆସ। ଏ ପଛପଟର ଦୃଶ୍ୟ, ଏ ଭିତରର ଦୃଶ୍ୟ। ଭିତର ପ୍ରବେଶ ଦ୍ୱାର। ଏହା ଆଉ ଏକ ପ୍ରବେଶ ଦ୍ୱାର। ରାଜାଙ୍କ ଗୋଶାଳା, ଘୋଡ଼ାଶାଳ ଏବଂ ଗୋଶାଳା। ବାଛୁରୀ ରଖିବା ଘର। ଘୋଡ଼ା ରହୁଥିଲେ। ଏଟା ହେଉଛି ରୋଷଶାଳା। ରାଜାଙ୍କର ବିରାଟ ରୋଷେଇ ଘର। ଏଥିରେ ଇଏ ହେଉଛି ମା ଭଗବତୀ ମନ୍ଦିର। ଭିତର ବେଢ଼ାରେ ମା ଦୁର୍ଗାଙ୍କର ମନ୍ଦିର ଅଛି। ଏଇଟା ହେଉଛି ରୋଷେଇଶାଳା। ଭିତରେ ରାଜାଙ୍କର ଏକକାଳୀନ ହଜାର ହଜାର ଲୋକ ବସି ଖାଇପାରିବାର ଜାଗା। ମା ଭଗବତୀ ଦୁର୍ଗାଙ୍କର ମନ୍ଦିର। ବେଢ଼ା ଭିତରେ ମା ଦୁର୍ଗାଙ୍କୁ ରାଜା ପୂଜା କରୁଥିଲେ। ଇଏ ହେଉଛି କୃତ୍ରିମ ହ୍ରଦ, ଜଳ କ୍ରୀଡ଼ାସ୍ଥଳୀ। ରାଜା ଏହି କୃତ୍ରିମ ହ୍ରଦରେ ଜଳ କ୍ରୀଡ଼ା କରୁଥିଲେ।